ଆଜି ଶୁଣିବା ଆଦିକବି ସାରଳା ଦାସଙ୍କ କୃତ ମହାଭାରତର ଆଦି ପର୍ବର ଏକ କ୍ଷୁଦ୍ର ଅଂଶ ସାହାଡ଼ା ବୃକ୍ଷ। କବିତା ପଠନ ପରେ ପରେ ଆମେ କବିତାର ସାରାଂଶଟି ଶୁଣିପାରିବା। ସାହାଡ଼ା ବୃକ୍ଷ। ଗୋଲକ ବୃକ୍ଷ କରତାର ରଥେ ଚକ, ମହାକଳ୍ପ ବୃକ୍ଷ ସେ ହରଇ ମହାପାତକ। ପୂର୍ବେ ସୃଜିତ ତାହା କଲେକ ପ୍ରଜାପତି, ଦୋଷୀ କନ୍ୟା ହୋଇଲେ ତାକୁ ବିବାହ କରିବ ଯୁଗତୀ। ଗାନ୍ଧାର ସେନ ବୋଇଲା ସେ ବୃକ୍ଷ ଅଛି ମୋହର, ନବର ମଝାଥାନେ ମୁଁ ତାକୁ ମୁନି ହୋ ପୂଜା କରଇ ନୀତି ଦିନେ। ବ୍ୟାସେ ପ୍ରତିବାଦ ତୁ ଭାଗ୍ୟବନ୍ତ ରାଜା, କିସ ଫଳ ଅଛି ତୁ ସାହାଡ଼ା ବୃକ୍ଷ କରୁ ପୂଜା। ଗାନ୍ଧାର ସେନ ପ୍ରତିବାଚ ସେ କର ତାର ରଥଚକ, ଦର୍ଶନେ ହରଇ ସେ ଅଶେଷ କୋଟିପାତକ। ବ୍ୟାସେ ବୋଇଲେ ରାଜା ନୋହଇଟି ୟମନ୍ତ, ଆମ୍ଭର ତହୁ ଶୁଣ ହୋ ସାହସ୍ର ସଙ୍ଗତ। ବୃଷଭ ମାସ କୃଷ୍ଣ ପକ୍ଷ ତିଥି ଯେ ଦଶମୀ, ଗୁରୁବାର ଶତଭିଷା ନକ୍ଷତ୍ରେ ବିଜୟ ବିଶ୍ୱନାଥ ସ୍ୱାମୀ। ନନ୍ଦିକେଶ୍ୱର ଦେବ ବୃଷଭ ପଲାଣି, ପିଠିରେ ବିଜେ କଲେକ ଦେବ ପିନାକି ଶୂଳ ପାଣି। ହୃଦରେ ଆଭରଣ ଉଡ଼ଙ୍ଗ ଶପଥ ଫେରୁ, ଅନ୍ତରିକ୍ଷେ ବାଜଇ ନବଲକ୍ଷେ ଡମ୍ବରୁ। କୌତୁକେ ବିହଡ଼ନ୍ତି ସ୍ୱାମୀ ଦେବରାଜେ, ବୈଲ ଆରୋହିଣ ଦେବ ମଧ୍ୟପୁର ଦିଗ ବିଜେ। ଅନେକ ତୀର୍ଥେ ପଶି ଆସନ୍ତି ସୁଢ଼ଳେ, ଚଳନ୍ତି ମହେଶ୍ୱର ବୈତରଣୀ ନଦୀ କୂଳେ। ସାହାଡ଼ା ବୃକ୍ଷ ଗୋଟିଏ ଅଛି ବାମକତି ଲାଗି, ପତ୍ର ଗୋଟିଏ ଏକ ବୈଲ ମଥାରେ ଘେନିଲା କବେଗି। ଈଶ୍ୱର ପୁଚ୍ଛା କଲେ ଶୁଣ ହୋ ମହାବୃଷଭ, ଇଏ ପତ୍ର ଗୋଟି ମଥାରେ ଘେନିଲୁ କି ସୁଲଭ ହୋଇବ। ବୃଷଭ ବୋଇଲା ଦେବ ବାମେ ଯେବେ ସାହାଡ଼ା ବୃକ୍ଷ ଥାଇ, ପତ୍ର ଗୋଟିଏ ଶିରେ ଘେନିଲେ ଅମୃତ ଯୋଗାଡ଼ ପାଇ। ଡାହାଣ ଭାଗେ ଯେବେ ବୟର ବୃକ୍ଷ ଥାଇ, ତହିଁରୁ ପତ୍ର ଗୋଟିଏ ଘେନିଲେ ଶତ୍ରୁକ୍ଷୟ ଯାଇ। ଆଗରେ ଶ୍ୱେତ ଦୁବ ଦେଖିଲେ ମଥାରେ ଘେନିମ ତୋଳି, ଅନେକ ଦୋଷକ୍ଷୟ ଯାକେ ଶୁଣିମା କପାଳି। ତୁଳସୀ ବୃକ୍ଷ ଯେବେ ଦେଖିବ ପଛକତି ଲେଉଟି, ମଥା ଏଣ ଘେନିମ ହାଦେ ଝଡ଼ିଲା ପତ୍ର ଗୋଟି। ଜ୍ଞାନ ଅଜ୍ଞାନ ଏଣ ଯେତେକ ପାପ ଅଛି, ତକ୍ଷଣେ ସକଳ ପାତକ ଯାଇଲେ ଛି। ସୁପଙ୍କୁ ଅର୍ଣ୍ଣ ପ୍ରାପ୍ତ ସାହାଡ଼ା ପତ୍ର ଘେନିଲେ, ୟେସନେକ ଚରିତ ବୃଷଭ ବୋଇଲେ। ଭୋଜନ ପ୍ରାପ୍ତ ହୋଇ ସାହାଡ଼ା ପତ୍ରେକ ଘେନିଲେ, ଆଜି ପରୀକ୍ଷ ମଣିମା ସଦାନନ୍ଦେ ବୋଇଲେ। ଚତୁର୍ଦ୍ଦଶ ଭୁବନ ବୁଲିଲେ ମହାଦେବ, ପାଣି ଘାସ ଆହାର କତିକି ସେ ନ ନିଅନ୍ତି ବୃଷଭ। ମନ ଭରି ବୃଷଭକୁ ସେ ବୁଲାନ୍ତି ଉପବାସେ, ଗିରି ଅରଣ୍ୟ ବୁଲନ୍ତି କ୍ଷେପନ୍ତି ଆକାଶେ। ବାହୁଡ଼ନ୍ତି କପିଳାସେ ବିଜେ କଲେ ଆଦିତ୍ୟର ଅସ୍ତେ, କପିଳାସ ନିକଟେ ବିଜୟ ପଞ୍ଚୁବକ୍ତ୍ର ତ୍ରିନେତ୍ରେ। ଅମୃତ ଯୋଗାଡ଼ ଯେ ରନ୍ଧନ କରନ୍ତି ଉମା, ସ୍ୱାମୀ କି ବାଟ ଚାହିଁଣ ବିମୁଖ ଦେବୀ ବାମା। ତେର ଘଡ଼ି ଯହୁଁ ଗଡ଼ି ଗଲା କର ତାର, ଆପଣେ ଠାକୁରାଣୀ ବିଜେ କଲେ ମୁଣୁ ହୀର। ସୁବର୍ଣ୍ଣ ପଇଲେ ମେ ସକଳ ଯୋଗାଡ଼ନ୍ତି ଭରି, ପିଠା ଖିରିସା ଗୋଟିକା ଛେନା ତାଗଡ଼ା ଆଦି କରି। ସୁବର୍ଣ୍ଣ କୋପରାରେ ସମସ୍ତ ପୁରୋଇ, ଦେବେ ପିତ୍ରେ ଅନ୍ନ ପାଣି ଦେଇ ତୁଣ୍ଡେ ପଞ୍ଚଗୁଣ୍ଡି ଲାଇ। ପାଣି ଆଧାର କରି ତିନି ଗୁଣ୍ଡି ଭୁଞ୍ଜି, ୟେସନେକ ସମୟ ଡମ୍ବରୁ ଡିବି ଡିବି ବାଜି। ଶୁଣିନ ଗୋସାମଣି ଯେ ବିଷାଦ ହୋଇଲେ, କେମନ୍ତେ କରିବି ମୁହିଁ ଈଶ୍ୱର ବିଜେ କଲେ। ସଙ୍କୋଚେଣ ମୁଣ ହିଁ ଛାଡ଼ି ଉଠିଲେ ବେଗ ହୋଇ, ବୃଷଭ ଗୁଆଣିରେ ଲୁଚାଇଲେ ନେଇ। ପିଠା ଖିରି ସାକର ପୁରୋଇଲେ କାଞ୍ଚୋଲାରେ, ଆଞ୍ଚୋ ବନ ସାରିଦେବୀ ହୋଇଲେ ବାହାରେ। ରତନ ଝରିରେ ଦେବୀ ପାଣି ଯେ ପୁରୋଇ, ଛାମୁରେ ପ୍ରବେଶ ହେଲେ ଯେ ମହାମାୟୀ। ନନ୍ଦିକେଶ୍ୱରକୁ ରାଇ ଆଜ୍ଞା ଦିଲେ ସଦାନନ୍ଦ, ବୃଷଭ ଗୋଟିକ ନେଇ ଗୁଆଣିରେ ବେଗେ ବାନ୍ଧ। ଆଜ୍ଞା ପ୍ରମାଣେ ନନ୍ଦିକେଶ୍ୱର ଗଲା, ଯତ୍ନ କରି ତାକୁ ଖମ୍ବରେ ନେଇ ବାନ୍ଧିଲା। ଈଶ୍ୱରେ ଆଜ୍ଞା ଦେଲେ ନନ୍ଦିକେଶ୍ୱରକୁ ରାଇ, ଖଡ଼ ଆହାର ଘାସ ପାଣି କିଛି ଅନ୍ନ ନ ଦେ ବୁଟି ବୈଲଇ। ସ୍ୱାମୀ ଆଜ୍ଞା ଏଣ ସେ ଦୃଢ଼ କରି ବାନ୍ଧିଣ ଅଇଲା, ବଜ୍ରର କିଳିଣୀ ଦେଇ ସେ କବାଟ କିଳିଲା। ବୃଷଭ ବିଚାରଇ ମୋତେ ଈଶ୍ୱର କଷିଲେ, କରତାର ନାଥ ଏହା କିମ୍ପାଇଁ ନ ବିଚାରିଲେ। ମୋହର ଏତେକ କଥା ଯେ ନିଷ୍ଫଳ ହୁଅନ୍ତେ, ଆବର କରତାରଙ୍କୁ କେ ଭଗତ ହୋଇବ ଯୁଗତେ। ନିଶତେଣ ବାସି ଖଡ଼ ନାଡ଼େ ଦିଅନ୍ତେ ସେ ତୁଣ୍ଡେ, ଦେଖିଲା ଅମୃତ ଯୋଗାଡ଼ ପୁରୀ ଅଛି ଭାଣ୍ଡେ। ସନ୍ତୋଷେଣ ଭୋଜନ ଯେ କଲାକ ବୃଷଭ, ସୁମରଇ ଏକଲୟେ କରି ହାଦେ କରତାର ଦେବ।
ଭୁଞ୍ଜିଣ ବୋଇଲା ଯେ ହୋଇଲା ଆନନ୍ଦ ହେ ବୁଧଜନ କରତାର ନାଥଙ୍କୁ ନିତ୍ୟବନ୍ଦ ଈଶ୍ୱର କଷଣରୁ ହୋଇଲିଟି ପାର କିସ କରି ପାରଇଟି ଆବର ନାଶ କର ଏହି ହସ୍ତରେ ଫଳ ଲଭନ୍ତି ବିରଞ୍ଚି ନାରାୟଣ ପ୍ରସାଦେ ଶୂଦ୍ରମୁନି ସାରୋଳ ଦାସ କରତାର ପଦ୍ମପାଦେ ବନ୍ଦେ। ଆଦିକବି ଶୂଦ୍ରମୁନି ସାରଳା ଦାସଙ୍କୁ ଓଡ଼ିଶାରେ ମାଟିର ମହାକବି ଭାବରେ ନାମିତ କରାଯାଇଛି। ଜଗତସିଂହପୁର ଜିଲ୍ଲାର ଝଙ୍କଡ଼ ଗ୍ରାମରେ ସେ ପଞ୍ଚଦଶ ଶତାବ୍ଦୀରେ ଜନ୍ମଲାଭ କରିଥିଲେ। ତାଙ୍କର ପିତୃଦତ୍ତ ନାମ ଥିଲା ସିଦ୍ଧେଶ୍ୱର ପରିଡ଼ା। ଦେବୀ ସାରଳାଙ୍କ କୃପାଲାଭ କରି କବିତ୍ୱ ପ୍ରାପ୍ତ ହୋଇଥିବାରୁ ତାଙ୍କର ପରବର୍ତ୍ତୀ ନାମ ହେଲା ସାରଳା ଦାସ। ସେ ଥିଲେ ଓଡ଼ିଆ ସାହିତ୍ୟର ଆଦିକବି। କଥିତ ଲୋକଭାଷାକୁ ସାହିତ୍ୟିକ ଭାଷାର ମର୍ଯ୍ୟାଦା ପ୍ରଦାନ କରି ସେ ବିଶାଳ ମହାଭାରତ ଗ୍ରନ୍ଥ ରଚନା କରିଥିଲେ। ମୂଳ ସଂସ୍କୃତ ମହାଭାରତ ଆଧାରରେ ଲିଖିତ ହୋଇଥିଲେ ହିଁ ଆପଣାର ଅଲୌକିକ ପ୍ରତିଭା ତଥା ଦିବ୍ୟ ପରିକଳ୍ପନା ଶକ୍ତିର ସହାୟତାରେ ସେଥିରେ ଅନେକ ନୂତନ କାହାଣୀ ସଂଯୋଜନା କରି ଏକ ସମ୍ପୂର୍ଣ୍ଣ ମୌଳିକ ଗ୍ରନ୍ଥ ରଚନା କରିଥିଲେ। କବି ସାରଳା ଦାସଙ୍କର ସମକାଳୀନ ସମୟର ଅନେକ ରାଜନୈତିକ ଐତିହାସିକ ସାଂସ୍କୃତିକ ଓ ସାମାଜିକ ଘଟଣାକୁ ମହାଭାରତ ମଧ୍ୟରେ ରୂପ ଦେଇ ଏହାକୁ ଓଡ଼ିଆ ଜାତିର ଜୀବନ ଭେଦରେ ସେ ପରିଣତ କରିଥିଲେ। ଆଲୋଚ୍ୟ କବିତା ସାହାଡ଼ା ବୃକ୍ଷ କବିଙ୍କର ମହାଭାରତର ଆଦି ପର୍ବରୁ ଗୃହୀତ। ପ୍ରତ୍ୟେକ ଓଡ଼ିଆଙ୍କ ଖଳାବାଡ଼ିରେ ସାହାଡ଼ା ବୃକ୍ଷଟିଏ ଥାଏ। ସାହାଡ଼ା ବୃକ୍ଷର ଦାନ୍ତକାଠି ବଳ ବୀର୍ଯ୍ୟବର୍ଦ୍ଧକ ବୋଲି ଲୋକେ ବିଶ୍ୱାସ କରନ୍ତି। ପୁଣି ସାହାଡ଼ା ପତ୍ରକୁ ଶୁଖାଇ ଶସ୍ୟ ବୀଜମାନଙ୍କ ମଧ୍ୟରେ ରଖିଲେ ସେଥିରେ ପୋକ ଲାଗନ୍ତି ନାହିଁ ବୋଲି ଓଡ଼ିଆ ଲୋକଙ୍କର ଧାରଣା ଅଛି। ଏଭଳି ଗୋଟିଏ ଉପକାରୀ ବୃକ୍ଷକୁ କବି ପୌରାଣିକ ଚରିତ୍ରମାନଙ୍କ ସହିତ ସଂଯୋଜିତ କରି ଏକ ମହନୀୟ ଆସନ ପ୍ରଦାନ କରିଛନ୍ତି। କୁରୁ ରାଜବଂଶର ଦୁଇ କୁମାର ଧୃତରାଷ୍ଟ୍ର ଓ ପାଣ୍ଡୁ। ଧୃତରାଷ୍ଟ୍ର ଜ୍ୟେଷ୍ଠ, ପାଣ୍ଡୁ କନିଷ୍ଠ। ଧୃତରାଷ୍ଟ୍ର ସୁସ୍ଥ ସୁନ୍ଦର ବଳିଷ୍ଠ ହେଲେ ମଧ୍ୟ ଚକ୍ଷୁହୀନ। ପାଣ୍ଡୁ କିନ୍ତୁ ସୁନ୍ଦର ବଳଶାଳୀ ଓ ସର୍ବଗୁଣ ସମ୍ପନ୍ନ। ଏମାନଙ୍କ ଲାଳନ ପାଳନର ଦାୟିତ୍ୱ ନେଇଥାନ୍ତି ପିତାମହ ଭୀଷ୍ମ ଓ ରାଜମାତା ସତ୍ୟବତୀ। କାଳକ୍ରମେ ପିଲା ଦୁହେଁ ଯୁବକତ୍ୱ ଲାଭ କରନ୍ତି ଏବଂ ସେମାନଙ୍କର ବିବାହ ପ୍ରସ୍ତାବ ଆଗତ ହୁଏ। ପ୍ରଥମେ ପାଳି ପଡ଼େ ଧୃତରାଷ୍ଟ୍ରଙ୍କର, ମାତ୍ର ବିଧିର ଏପରି ବିଡ଼ମ୍ବନା ଯେ ଯେଉଁ ଝିଅ ସହିତ ଧୃତରାଷ୍ଟ୍ରଙ୍କର ବିବାହ ପଡ଼େ ସେ ଝିଅଟି ମରିଯାଏ। ଏମିତି ଅନେକ ସୁକୁମାରୀ ରାଜକୁମାରୀଙ୍କର ଅକାଳ ବିୟୋଗ ଘଟିବାରୁ ମାତା ସତ୍ୟବତୀ ଏହାର କାରଣ ଅନୁସନ୍ଧାନ କରି ଜାଣିପାରନ୍ତି ଯେ କୃତିକା ବୃଷରାଶିରେ ଅମାବାସ୍ୟା ତିଥିରେ ଜନ୍ମଲାଭ କରିଥିବାରୁ ଧୃତରାଷ୍ଟ୍ର ଏକ ବ୍ରହ୍ମରାକ୍ଷସ, ତେଣୁ ସବୁ ଝିଅଙ୍କର ଅପମୃତ୍ୟୁ ଘଟୁଛି। ଏଥିପାଇଁ ସେ ପିଲା ଦୁହିଁଙ୍କୁ ପ୍ରକୃତ ପିତା ମହର୍ଷି ବେଦବ୍ୟାସଙ୍କୁ ପଚାରନ୍ତି। ବେଦବ୍ୟାସ ଜ୍ୟୋତିଷ ଶାସ୍ତ୍ର ଗଣନା କରି ଧୃତରାଷ୍ଟ୍ରଙ୍କ ଜନ୍ମ ସମୟର ଦୋଷକୁ ଜାଣିପାରନ୍ତି। ଏହିପରି କିଛି ଦିନ ଅତିକ୍ରାନ୍ତ ହେବା ପରେ ଥରେ ମହର୍ଷି ବେଦବ୍ୟାସ ଗାନ୍ଧାର ଦେଶର ରାଜା ଗାନ୍ଧାରସେନଙ୍କ ରାଜ୍ୟକୁ ପରିଭ୍ରମଣରେ ଯାଇଥାନ୍ତି। ରାଜା ଗାନ୍ଧାରସେନଙ୍କର 100 ପୁତ୍ରରେ ଏକମାତ୍ର କନ୍ୟା ଗାନ୍ଧାରୀ, ସୁନ୍ଦରୀ ସୁକୁମାରୀ ରୂପ ଗୁଣବତୀ ଗାନ୍ଧାରୀର କିନ୍ତୁ ଏକ ଦୋଷ ଥାଏ। ଯେଉଁ ରାଜକୁମାର ସହ ତାର ବିବାହ ପ୍ରସ୍ତାବ ପଡ଼େ ସେ ମୃତ୍ୟୁବରଣ କରନ୍ତି। ଏହି ଦୁଃଖରୁ ପାରି କରିବା ଲାଗି ଗାନ୍ଧାରସେନ ସର୍ବଜ୍ଞ ବେଦବ୍ୟାସଙ୍କୁ ପଚାରନ୍ତି। ବ୍ୟାସ ଜ୍ୟୋତିଷ ଶାସ୍ତ୍ରର ଗଣନା କରି ଗାନ୍ଧାରୀ ଗୋଟିଏ ବ୍ରହ୍ମରାକ୍ଷସୀ ଓ ସେ ଯାହାକୁ ବାହା ହେବେ ତାର ଏପରି ଦଶା ଘଟିବ ବୋଲି କହନ୍ତି। ଏହା ଶୁଣି ଗାନ୍ଧାରସେନ ରାଜା ଖୁବ୍ କଷ୍ଟ ପାଇଛନ୍ତି, ମୂର୍ଚ୍ଛା ହୋଇଯାଇଛନ୍ତି। ବ୍ୟାସ ତାଙ୍କୁ ପ୍ରବୋଧନା ଦେଇ ସାହାଡ଼ା ବୃକ୍ଷର ମହିମା ବଖାଣିଛନ୍ତି। ପରେ ସେହି ମହିମାମୟ ସାହାଡ଼ା ବୃକ୍ଷ ସହିତ ଗାନ୍ଧାରୀଙ୍କର ବିବାହ ଦେବା ପରେ ଧୃତରାଷ୍ଟ୍ରଙ୍କୁ ପୁନର୍ବିବାହ କରିବାରୁ ତାଙ୍କର ଦାମ୍ପତ୍ୟ ଜୀବନ ସୁସ୍ଥ ହୋଇପାରିଛି। ଗାନ୍ଧାରୀ ହିଁ ହୋଇଛନ୍ତି ଧୃତରାଷ୍ଟ୍ରଙ୍କ ପାଇଁ ଯୋଗ୍ୟ ପାତ୍ରୀ। ଠିକ୍ ସେହିପରି ଧୃତରାଷ୍ଟ୍ର ଗାନ୍ଧାରୀଙ୍କର ଯୋଗ୍ୟ ପାତ୍ର। କବି ସାରଳା ଦାସ ଏହି ପ୍ରସଙ୍ଗରେ ବ୍ୟାସଦେବଙ୍କ ମୁଖରେ ସାହାଡ଼ା ବୃକ୍ଷର ମହିମା ବର୍ଣ୍ଣନା କରୁଛନ୍ତି। ଏଥିରେ ସାହାଡ଼ା ବୃକ୍ଷ କିପରି ଶ୍ରଦ୍ଧାଳୁର ସୁଖାଦ୍ୟ ପ୍ରାପ୍ତିର କାରଣ ହୋଇଛି ତାହା ବର୍ଣ୍ଣନା କରାଯାଇଛି। କବିତାରେ ବର୍ଣ୍ଣିତ କଥା ଏହିପରି, ଭଗବାନ ସଦାଶିବ ବୃଷଭ ପୀଠରେ ଚଢ଼ି
ସାରା ସଂସାର ପରିଭ୍ରମଣରେ ବାହାରିଛନ୍ତି। ଏହି ସମୟରେ ବୃଷଭ ଗୋଟିଏ ସାହାଡ଼ା ବୃକ୍ଷ ଦେଖିଛି ଏବଂ ସାହାଡ଼ା ପତ୍ରଟିଏ ମୁଣ୍ଡରେ ନେଇ ଲଗାଇଛି। ଭଗବାନ ସଦାଶିବ ବୃଷଭକୁ ପଚାରିଛନ୍ତି ସାହାଡ଼ା ପତ୍ର ଲଗାଇବାର କାରଣ। ବୃଷଭ କହିଛି ସାହାଡ଼ା ପତ୍ର ମଥାରେ ଘେନିଲେ ସେଦିନ ସୁଖାଦ୍ୟ ଉତ୍ତମ ଭୋଜନ ପ୍ରାପ୍ତ ହୁଏ। ଭଗବାନ ସଦାଶିବ ପରୀକ୍ଷା କରିବାକୁ ଚାହିଁଛନ୍ତି। ସେ ଦିନ ସାରା ସେ ବୃଷଭକୁ ବିନା ଖାଦ୍ୟ ଘାସ ପାଣି କିଛି ବି ନ ଦେଇ ଉପବାସରେ ବୁଲାଇଛନ୍ତି। ଏପଟେ କୈଳାସରେ ମାତା ଉମା ଭଗବାନ ସଦାଶିବଙ୍କ ନିମନ୍ତେ ଅନେକ ସୁଖାଦ୍ୟ ଭୋଜନ ପ୍ରସ୍ତୁତ କରି ପ୍ରତୀକ୍ଷାରେ ଅଛନ୍ତି। ଭଗବାନ ଫେରିବାର ବିଳମ୍ବ ହେବାରୁ ଏବଂ ପାରାୟଣର ସମୟ ଗଡ଼ିଯାଉଥିବାରୁ ଉମା ସମସ୍ତ ଭୋଜନରୁ କିଞ୍ଚିତ୍ ସେବନ କରିବା ନିମନ୍ତେ ବସିଛନ୍ତି। ଏହି ସମୟରେ ଡିବିଡିବି ଡମ୍ବରୁ ଶୁଭିଛି, ଅର୍ଥାତ୍ ଭଗବାନ ସଦାଶିବ କପିଳାସକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଏହା ଜାଣି ଉମା କ'ଣ କରିବେ ଚିନ୍ତା କରିପାରିନାହାନ୍ତି। ସମସ୍ତ ଭୋଜନକୁ ସେ ଏକତ୍ର କରି ନେଇ ବୃଷଭର ଖାଦ୍ୟକୁଣ୍ଡରେ ଲୁଚାଇ ଦେଇଛନ୍ତି। ଏପଟେ ଭଗବାନ ସଦାଶିବ କପିଳାସକୁ ଫେରି ନନ୍ଦିକେଶ୍ୱରଙ୍କୁ କହିଛନ୍ତି ବୃଷଭକୁ ନେଇ ଗୁଆଣିରେ ଅର୍ଥାତ୍ ତାର ଗୋଶାଳାରେ ତାକୁ ବାନ୍ଧିଦେବା ପାଇଁ ଏବଂ କୌଣସି ଖାଦ୍ୟଦ୍ରବ୍ୟ ନ ଦେବା ପାଇଁ। ବୃଷଭ ଯେଉଁ କହିଥିଲା ସାହାଡ଼ା ବୃକ୍ଷ ପତ୍ରରେ ଘେନିଲେ ସୁଖାଦ୍ୟ ଭୋଜନ ପ୍ରାପ୍ତି ହୁଏ, ତାର ପରୀକ୍ଷା କରିବା ପାଇଁ ସଦାଶିବ ସେଦିନ ବୃଷଭକୁ ଉପବାସ ରଖିବାକୁ ଚାହିଁଛନ୍ତି। ନନ୍ଦିକେଶ୍ୱର ଗୋଶାଳାରେ ବୃଷଭକୁ ବାନ୍ଧି ଦେଇଛି ଏବଂ କୌଣସି ଖାଦ୍ୟ କିମ୍ବା ପାଣି ଦେଇନାହିଁ। ମାତ୍ର ବୃଷଭ ଚିନ୍ତା କରୁଛି ଆଜି କ'ଣ ସାହାଡ଼ା ବୃକ୍ଷର ପତ୍ର ମଥାରେ ଘେନିବାର କଥା ଭୁଲ ହେଲା, ଭଗବାନ ସଦାଶିବଙ୍କର କୋପରେ କ'ଣ ପ୍ରକୃତିର ନିୟମ ବଦଳିଗଲା। ଏହା ଭାବି ବୃଷଭ ଚିନ୍ତା କରି ଯେତେବେଳେ ଖାଦ୍ୟ କୁଣ୍ଡରେ ମୁହଁ ପୁରାଇଛି କିଛି ଖାଇବା ଆଶାରେ ପାଇଛି ଦିବ୍ୟ ଭୋଜନ ଯାହା ପ୍ରସ୍ତୁତ ହୋଇଥିଲା ଭଗବାନ ସଦାଶିବଙ୍କ ପାଇଁ। କବି ଏହିଭଳି ଭାବରେ ସାହାଡ଼ା ବୃକ୍ଷର ମହିମା ବର୍ଣ୍ଣନା କରିଛନ୍ତି। ସାହାଡ଼ା ବୃକ୍ଷ ପ୍ରତି ଶ୍ରଦ୍ଧାଳୁ ଟିଏ ଭକ୍ତି କଲେ କିଭଳି ସୁଖାଦ୍ୟ ପ୍ରାପ୍ତି ହୋଇପାରେ ତାହାର ଚମତ୍କାର ବର୍ଣ୍ଣନା କବିତାରେ ଦେଖାଯାଇଛି। ମୂଳ ମହାଭାରତରେ ଏମିତି କଥା ବା କାହାଣୀ ନଥିଲେ ମଧ୍ୟ ଆଦିକବି ତାଙ୍କର ରଚିତ ସ୍ୱକୀୟ ମହାଭାରତରେ ଏସବୁର ଅବତାରଣା କରି ଗ୍ରନ୍ଥକୁ ଅତି ଉପଜୀବ୍ୟ କରି ତୋଳିଛନ୍ତି।